ଆମର ଗୋଟେ ପାଇକ ସର୍ଦ୍ଦାର କମିଟି ସଚିବାଳୟ ଦେଖା ହେଇଥିଲା ଏବଂ ଯେଉଁ 200 କୋଟି ଟଙ୍କା ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି ରାଷ୍ଟ୍ରପତି ଶିଳାନ୍ୟାସ କରିଥିଲେ ସେ ଜାଗା ରିଜେକ୍ଟ ହେଇଗଲା ଆଉ ଗୋଟେ ଜାଗା ମାଗଣାରେ ପାଇକ ଏକାଡେମିକୁ ଦେବେ 200 କୋଟି ଟଙ୍କା ବିନିଯୋଗ ହେବ ଯାହା ହଉ ଖୋର୍ଦ୍ଧାର ଜିଲ୍ଲାପାଳ ତାଙ୍କ ତହସିଲଦାର ଏସ୍ଟିଓ ତାଙ୍କ ରେଭିନ୍ୟୁ ଅଫିସର ତାଙ୍କର ଯେତେ କର୍ମଚାରୀ ଲାଗି କେହି ପଠାଇ ନଥିଲେ କେବେ ରାଜ୍ୟ ସରକାରଙ୍କୁ ପଠାଇଲେ ମାଗଣାରେ ତାଙ୍କୁ ଜମି ଦିଅ ସେ 200 କୋଟି ବିନିଯୋଗ କରିବେ ଏବଂ ଆଜି ଚିଫ୍ ସେକ୍ରେଟେରୀ ମୋ ଆଗରେ ଫୋନ୍ କରି ରେଭିନ୍ୟୁ ସେକ୍ରେଟେରୀ କହିଲେ ତୁରନ୍ତ ପଠାଅ ସେ 200 କୋଟି ଟଙ୍କା ଯେଉଁ ବରୁଣେଇ ତଳେ କଲେକ୍ଟର ଏକାଉଣ୍ଟସନ୍ କରି ପଠାଇଛନ୍ତି ଆପ୍ରୁଭ୍ କରିକି ନିଅ ସେମାନଙ୍କୁ ସେ 200 କୋଟି ଟଙ୍କା ବିନିଯୋଗ କରି କେମିତି ସୁନ୍ଦର ଭାବେ ମଡେଲିଂ କରି ସେ ଇନଷ୍ଟିଚ୍ୟୁଟ୍ ହେବ ତା ବ୍ୟବସ୍ଥା କର ମୋତେ ଭାରି ବଢ଼ିଆ ଲାଗିଲା ଆଜି ସୁରେଶ ମହାପାତ୍ର ଚିଫ୍ ସେକ୍ରେଟେରୀ ଗୋଟେ ଚିଫ୍ ସେକ୍ରେଟେରୀ ଭଳିଆ ଆଜି ସେ ଅର୍ଡ଼ର କଲେ ଆମେ ଅଞ୍ଚଳବାସୀ ଓଡ଼ିଶାବାସୀ ଧନ୍ୟବାଦ ଦ୍ୱିତୀୟ ସୁରେଶ ମହାପାତ୍ର ମୁଁ ଏତେ କ୍ରୋଧରେ ଥିଲି ଆପଣଙ୍କ ଉପରେ କାହିଁ କହିଛି କାରଣ ଆମ ଭାତାହାଣ୍ଡି ଆମ ସ୍ଥିତିବାନ ସମ୍ପତ୍ତି ଯେଉଁ ଜଗନ୍ନାଥଙ୍କ ନାଁରେ ଗଲା ଆପଣ ଲାଗିପଡ଼ି କ୍ୟାବିନେଟ୍ରେ କଲେ ମନ୍ତ୍ରିମଣ୍ଡଳରେ କଲେ ଏବଂ ସୁଖର କଥା ଆଜି ସେ ଆଲୋଚନା କହିଲେ ଆଜ୍ଞା ଆପଣ ଭାବନ୍ତୁନି ସୁଇଚ୍ ଚିପିଦେଲେ ସାଥ ସାଥି କପି ବାହାରି ପଡ଼ିବ ଜେରସ୍ ଇଏ ନୁହଁ ଲାଗି ପଡ଼ି କ୍ୟାବିନେଟ୍ରେ ଆପୂର୍ବ ଏଇ ଡ୍ରାଫ୍ଟ ହେଉଛି ଯେଉଁ ସ୍ଥିତିବାନ ସମ୍ପତ୍ତି 2012 ମର୍ଜ କରିଛି ପୁନରାୟ ଫେରାଇ ଦିଆଗଲା ଆଉ ନିଶ୍ଚୟ ହେବ ମୁଁ ଆଜି ସୁରେଶ ମହାପାତ୍ରଙ୍କ ଉପରେ ଅଞ୍ଚଳବାସୀଙ୍କ ତରଫରୁ ଜେସେ ଆନ୍ଦୋଳନ କମିଟି ତରଫରୁ ଜନସାଧାରଣଙ୍କ ତରଫରୁ ଯେତେ ସହଯୋଗ କରିଛନ୍ତି ମିଡ଼ିଆ ଭାଇମାନେ ସମସ୍ତଙ୍କ ତରଫରୁ ଧନ୍ୟବାଦ ଆମ ସ୍ଥିତିବାନ ସମ୍ପତ୍ତି ଆମେ ଫେରିପାଇବୁ ବୋଲି ଚିଫ୍ ସେକ୍ରେଟେରୀ ମହୋଦୟ ଆଜି ଘୋଷଣା କରିଛନ୍ତି କେବଳ ଚିଫ୍ ସେକ୍ରେଟେରୀ କିନ୍ତୁ ତା ପୂର୍ବରୁ ନବୀନ ବାବୁ କ୍ୟାବିନେଟ୍ରେ ପକାଇ କରିଛନ୍ତି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ତା ପୂର୍ବରୁ ପାଣ୍ଡିଆନ ସେ କହିଥିଲା ଆମେ ପୁଟଅପ୍ କରି କରିବୁ ଯେଉଁମାନେ ସହଯୋଗ କରିଛନ୍ତି କ୍ୟାବିନେଟ୍କୁ ନେଇ ସ୍ଥିତିବାନ ସମ୍ପତ୍ତି ଫେରାଇ ଦିଆଯିବ ଆପ୍ରୁଭ୍ କରାଇ ଡ୍ରାଫ୍ଟିଂ ସରିଲାଣି ଏବେ ଆମକୁ ଫାଇନାଲ ଅର୍ଡ଼ର ଦେବେ ନବୀନ ବାବୁଙ୍କୁ ବି ଧନ୍ୟବାଦ ଆଏ ସେଇ ଧନ୍ୟବାଦ ଦେଲା ଖୁଣି ଏତେ ବାଟ ଗଲାଣି ଆମର ମୁଣ୍ଡି ମାରିଲା ଭଳିଆ ମୁଣ୍ଡି ମାରିବେ ଏବେ ଦୟାରେ ନୁହଁ ଆମ ସ୍ଥିତିବାନ ପିତୃପୁରୁଷ ସମ୍ପତ୍ତି ଆମକୁ ଫେରାଇ ପାଇବେ ଦୟା ନୁହଁ ନା ଜଗନ୍ନାଥଙ୍କର ନା କାହାର ଆମ ଜେଜ ପୁରୁଷ ସାତ ପୁରୁଷ ସ୍ଥିତିବାନ ସମ୍ପତ୍ତି ଆମକୁ ଫେରାଇ ଦିଆଯିବ।